ସମୟ ଏକ ଚଳମାନ ଆକଳନ। ବୟସ ତା ଛାତିରେ ଏକ ମାପଦଣ୍ଡ ମାତ୍ର। ତେଣୁ କେବେ ବି ନିଜକୁ ନିଜେ ଦୁର୍ବଳ ଅନୁଭବ କରନ୍ତୁ ନାହିଁ। 10 ବର୍ଷିଆ ଛୁଆଙ୍କ ପରି ହସନ୍ତୁ ଏବଂ ଖେଳନ୍ତୁ। 20 ବର୍ଷିଆ କିଶୋର ପରି ବିଭିନ୍ନ ପାର୍ଟି ଫଙ୍କସନରେ ଯୋଗ ଦିଅନ୍ତୁ। 30 ବର୍ଷିଆ ଯୁବକ ପରି ଯାତ୍ରା କରନ୍ତୁ। 40 ବର୍ଷିଆ ମଣିଷ ପରି ଭାବନା ତିଆରି କରନ୍ତୁ। 50 ବର୍ଷିଆ ମଣିଷ ପରି ଉପଦେଶ ଦିଅନ୍ତୁ। 60 ବର୍ଷିଆ ମଣିଷ ପରି ଯତ୍ନ ନିଅନ୍ତୁ। 70 ବର୍ଷିଆ ମଣିଷ ପରି ଖୁବ୍ ଭଲ ପାଆନ୍ତୁ। ଜୀବନକୁ ଏମିତି ଉପଭୋଗ କରି ଚାଲନ୍ତୁ। ଦେଖିବେ ବୟସ ଆପେ ଆପେ ମଳିନ ପଡ଼ିଯିବ। ଆପଣଙ୍କ ଶରୀର ସଶକ୍ତ ହୋଇ କାମ କରିବ। ଆପଣଙ୍କ ଭିତରେ ପୂର୍ଣ୍ଣତା ଆସିବ। ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ।